ହର ହର ମହାଦେବ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମହାଦେବଙ୍କ ନିକଟରେ ମୋର କାମନା ଓ ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟି ମୁଁ କରିଥିବା ମହାଶିବରାତ୍ରି ବ୍ରତ ଉପରେ। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ବ୍ରତ କରିଥିଲି। ଦିନର ଦ୍ୱିତୀୟ ପ୍ରହରରେ ମୁଁ ମନ୍ଦିର ଯାଇଥିଲି। ଏହା ମନ୍ଦିରକୁ ନେବା ପାଇଁ ମୁଁ ଥାଳି ସଜାଡ଼ିଥିଲି। ତାପରେ ମନ୍ଦିରରୁ ଆସିବା ପରେ ରାତ୍ରି ପୂଜା ପାଇଁ ରାତ୍ରିର ପ୍ରଥମ ପ୍ରହର ଅର୍ଥାତ୍ ଦିନ 3ଟା ପରେ ମୁଁ ସବୁ ଜିନିଷକୁ ସଜାଡ଼ିକି ରଖିଥିଲି। ଦିନର ପୂଜା ସରିବା ପରେ ଠାକୁରଙ୍କୁ ମଧ୍ୟ ତଳ ଆସ୍ଥାନକୁ ଓହ୍ଲେଇ ଆଣିଥିଲି ଏବଂ ଏଠାରେ ପୂଜା ପାଇଁ ସବୁ ପ୍ରକାରର ସାମଗ୍ରୀ ମୁଁ ଏକାଠି ରଖିଥିଲି। ସନ୍ଧ୍ୟାରେ ପୂଜା କରିବା ପୂର୍ବରୁ ପ୍ରଥମେ ଚନ୍ଦନ ମୁଁ ଘୋରି ଚନ୍ଦନ ମୁଁ ପ୍ରସ୍ତୁତ କରୁଛି ପୂଜା ପାଇଁ। ଏଠି ମୁଁ ଅଷ୍ଟଗନ୍ଧର ବ୍ୟବହାର କରିଛି। ମହାଦେବଙ୍କ ପୂଜାରେ ଅଷ୍ଟଗନ୍ଧର ପ୍ରୟୋଗ କରାଯାଇଥାଏ। ଏହାପରେ ମୁଁ ପୁଷ୍ପ ଅକ୍ଷତ ମାଟି ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଅର୍ପଣ କରିଥିଲି ଏବଂ ଅଖଣ୍ଡ ଦୀପ ସ୍ଥାପନା କରିଥିଲି। ଅଖଣ୍ଡ ଦୀପରେ ହିଁ ମହାଦେବଙ୍କୁ ଚିନ୍ତା କରି ବେଲପତ୍ର, ଦୁବ, ବରକୋଳି ପତ୍ର, ପୁଷ୍ପ ଅକ୍ଷତ ଦେଇ ପ୍ରଣାମ କରିଥିଲି ଏବଂ ପୂଜା ଶେଷ ହେବା ପର୍ଯ୍ୟନ୍ତ ନିର୍ବିଘ୍ନରେ ଜଳିବା ନିମନ୍ତେ ମୁଁ ସେଠାରେ ମହାଦେବଙ୍କୁ ପ୍ରାର୍ଥନା କରିଥିଲି। ତାପରେ ଏପଟେ ମୁଁ କଳସ ସ୍ଥାପନା ପାଇଁ ସ୍ଥାନ ପ୍ରସ୍ତୁତ କରୁଛି। ମୁଁ ଏଠି ପିତ୍ତଳର ଗୋଟିଏ ଢାଳ ବା ପିତ୍ତଳର ଗଡ଼ୁଟିଏ ନେଇଛି। ଏହାର କଣ୍ଠରେ ରକ୍ଷାସୂତ୍ର ବା ମୌଲି ମଧ୍ୟ ବାନ୍ଧିପାରିବେ। ମୁଁ ଏଠି ରକ୍ଷାସୂତ୍ର ବାନ୍ଧିଥିଲି ଏବଂ କଳସ ତଳେ ମୁଁ ଶୁକ୍ଳ ଧାନ ରଖିଥିଲି। ଏହାପରେ କଳସ ମଧ୍ୟରେ ଶୁଦ୍ଧ ଜଳ, କିଛି ପୁଷ୍ପ ଏବଂ ଶ୍ରୀ କର୍ପୂର। ପୂଜାରେ ସବୁବେଳେ ଶ୍ରୀ କର୍ପୂରର ବ୍ୟବହାର କରିବେ। ଶ୍ରୀ କର୍ପୂର ପକାଇଥିଲି। ତାପରେ ଦୁବ ଓ ବରକୋଳି ପତ୍ରରେ ଟିକେ ଅସ୍ତଗନ୍ଧ ଲଗାଇ ସେଥିରେ ଦେଇଥିଲି। ଅକ୍ଷତ, ଅଭଙ୍ଗା ଅରୁଆ ଚାଉଳ, ସେଥିରେ ହଳଦୀ ଗୋଳେଇକି ତାହାକୁ ଅର୍ପଣ କରିଥିଲି। ତାପରେ ଆମ୍ବ ଡାଳ, 7 ପତ୍ର ବିଶିଷ୍ଟ ବା 9 ପତ୍ର ବିଶିଷ୍ଟ, 5 ପତ୍ର ବିଶିଷ୍ଟ, ଆପଣଙ୍କୁ ଯାହା ମିଳିଲା ତାହା ନେଇପାରିବେ। ମୁଁ ଏଠି 7 ପତ୍ର ବିଶିଷ୍ଟ ନେଇଛି। ତାପରେ ଶେଷରେ ଗୋଟିଏ କଏନ୍, ତମ୍ବାର କଏନ୍। ଆପଣ ଷ୍ଟିଲ୍ର କଏନ୍ ୟୁଜ୍ କରିବେ ନାହିଁ। ମୁଁ ଏଠି ତମ୍ବାର କଏନ୍ ୟୁଜ୍ କରିଛି। ତା ଉପରେ ଗୋଟିଏ ଅକ୍ଷତ ପୂର୍ଣ୍ଣ ପାତ୍ର ମୁଁ ରଖି ଗୁଆରେ କଳସ ସ୍ଥାପନା କରିଥିଲି। ଗୁଆ, ହରିଡ଼ା, ବାହାଡ଼ା, ଅଁଳାରେ, ନଡ଼ିଆରେ, ପଇଡ଼ରେ ସବୁଥିରେ କରାଯାଇପାରିବ, କିନ୍ତୁ ମୁଁ ଏଠି ଗୁଆରେ କରିଥିଲି। ତାପରେ ଗୁଆଙ୍କୁ ସ୍ନାନ କରିଦେଇଥିଲି। ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିଥିଲି। ପଇତା, ବସ୍ତ୍ର ଅର୍ପଣ କରିଥିଲି ଏବଂ ଠାକୁରଙ୍କର ବୀଜ ମନ୍ତ୍ର ବା ଗାନ କରି ଠାକୁରଙ୍କୁ ସେଇଠି ପୁଷ୍ପାଞ୍ଜଳି ଦେଇ ଆବାହନ କରିଥିଲି। ଏହାପରେ ମୁଁ 3ଟି ପାତ୍ର ରଖିଥିଲି। ପ୍ରଥମରେ ମହାଦେବ ଏବଂ ମା ପାର୍ବତୀଙ୍କର ପୂଜା, ମୋ ଇଷ୍ଟ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଏବଂ ଅନ୍ୟଟିରେ କଳସର ପୂଜା କରିଥିଲି। ପୂଜା କରିସାରିବା ପରେ ଏଠାରେ ମୁଁ ସଂକଳ୍ପ କରିବା ପାଇଁ ସଂକଳ୍ପ ପାତ୍ରୀରେ ଗୁଆ, ପୁଷ୍ପ, ଅକ୍ଷତ, ଦୁବ, କୁଶ, ଚନ୍ଦନ ଏବଂ ଶୁଦ୍ଧ ଜଳ ଅର୍ପଣ କରି ମହାଦେବଙ୍କୁ ଓ ମା ପାର୍ବତୀଙ୍କୁ, କଳସଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ସାକ୍ଷୀ ରଖି ମୁଁ ଏଠାରେ ସଂକଳ୍ପ କରୁଛି ଯେପରି ମୋର ମହାଶିବରାତ୍ରିର ବ୍ରତଟି ନିର୍ବିଘ୍ନରେ ଶେଷ ହୋଇପାରିବ ଏବଂ ଏଥିରେ କୌଣସି ବି ପ୍ରକାରର ଅସୁବିଧା ଆସିବ ନାହିଁ। ସେଥିପାଇଁ ସଂକଳ୍ପ କରିସାରିବା ପରେ ସଂକଳ୍ପ ଗୁଆକୁ ଟିକେ ମୁଣ୍ଡରେ ଲଗେଇ ସେଇଠି ମହାଦେବଙ୍କ ପାଦ ପାଖରେ ମୁଁ ରଖିଦେଇଥିଲି। ଆପଣମାନେ ବି ଦେଖିଥିବେ, ଯେକୌଣସି ବ୍ରାହ୍ମଣ ପୂଜା କରିଲା ବେଳେ ଗୁଆଙ୍କୁ ମୁଣ୍ଡରେ ଲଗେଇ ସେଠାରେ ଠାକୁରଙ୍କ ପାଖରେ ରଖିଦିଅନ୍ତି। ମୁଁ ମଧ୍ୟ ସେପରି ରଖିଥିଲି ଏଠା। ତାପରେ ମୁଁ ଏଠି ଶିବଲିଙ୍ଗ, ଯାହାକି ମୁଁ ଆମ ଗାଁରେ ଥିବା ମନ୍ଦିରରୁ ନନାଙ୍କୁ କହିକି ଲିଙ୍ଗଙ୍କୁ ଗୋଟିଏ ଦିନ ପାଇଁ ଘରକୁ ଆଣିଥିଲି ପୂଜା କରିବା ପାଇଁ। ଏଠାରେ ମୁଁ ପ୍ରଥମେ ମାଆଙ୍କୁ ଜଳଧାରୀରେ, ମହାଦେବଙ୍କୁ ଓ ଲିଙ୍ଗ ଓ ନନ୍ଦୀଙ୍କୁ ପ୍ରଥମେ ଶୁଦ୍ଧ ଜଳରେ, ବାସ ଜଳରେ, କଞ୍ଚା କ୍ଷୀର ଓ ପଞ୍ଚାମୃତରେ ସ୍ନାନ କରେଇ ଗୋଟିଏ ଗୋଟିଏ ଜିନିଷ ଅର୍ପଣ କରି ସ୍ନାନ କରିଦେଇଥିଲି, ଅଭିଷେକ କରିଦେଇଥିଲି। ଆପଣଙ୍କ ପାଖରେ ଯଦି ଶୃଙ୍ଗୀ ଥାଏ, ତେବେ ଶୃଙ୍ଗୀରେ ଏସବୁ ଜିନିଷ ଅର୍ପଣ କରି ଅଭିଷେକ ଆଦି କରିପାରିବେ। ଏଠାରେ ପଞ୍ଚାମୃତ ସ୍ନାନ ପ୍ରଥମେ ମାଆଙ୍କୁ ଜଳାଧାରୀରେ, ତାପରେ ମହାଦେବଙ୍କୁ 3ଥର ଶିବଲିଙ୍ଗରେ ଅର୍ପଣ କରିଥିଲି। ଜଳାଧାରରେ ମଧ୍ୟ 3 ଥର ଅର୍ପଣ କରିଥିଲି। ତାପରେ ନନ୍ଦୀଙ୍କୁ ମଧ୍ୟ 3 ଥର ଅର୍ପଣ କରି ଶୁଦ୍ଧ ଜଳରେ ପୁଣି ଥରେ ପ୍ରଥମେ ଜଳାଧାରରେ ମାଆଙ୍କୁ, ଶିବଲିଙ୍ଗରେ ପ୍ରଭୁଙ୍କୁ ଏବଂ ନନ୍ଦୀଙ୍କ ଉପରେ ଅଭିଷେକ କରିଦେଇଥିଲି। ତାପରେ ଏଠାରେ ରଖିଛି ମୁଁ ଧଳା ରଙ୍ଗର ଅକ୍ଷତ, ଅଭଙ୍ଗା ଅରୁଆ ଚାଉଳ, ଯାହାକି ଧଳା ରଙ୍ଗର। ଏଥିରେ ମୁଁ ହଳଦୀ ଗୋଳେଇ ନଥିଲି। ମହାଦେବଙ୍କୁ, ମାଆଙ୍କୁ, ନନ୍ଦୀଙ୍କୁ ଅର୍ପଣ କରିଥିଲି। ତାପରେ ପଞ୍ଚଶସ୍ୟ ଅର୍ପଣ କରିଥିଲି ଏବଂ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରି ଦେଇଥିଲି। ଆଉ ତାପରେ ଏଠାରେ ମୁଁ ରଖିଛି ରକ୍ଷାସୂତ୍ର, ବସ୍ତ୍ର ସଦୃଶ ଅର୍ପଣ କରିଥିଲି ମହାଦେବଙ୍କୁ, ନନ୍ଦୀଙ୍କୁ। ତାପରେ ଏଠି ମୁଁ ଅର୍ପଣ କରୁଛି ପଇତା। ତାପରେ ଏହା ହେଉଛି ପୂଜାର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ପ୍ରଭୁଙ୍କୁ, ମାଆଙ୍କୁ, ମାଆଙ୍କ ବିଗ୍ରହ ବା ଫଟୋ ଆମ ଘରେ କିଛି ନଥିଲେ, ସେଥିପାଇଁ ମୁଁ ଏଠାରେ ରଖିଛି ମା ତାରିଣୀଙ୍କୁ। ତାରିଣୀ, ମା ତାରିଣୀ ମଧ୍ୟ ମାଆଙ୍କର ହିଁ ସ୍ୱରୂପ, ତେଣୁ ମାଆଙ୍କୁ ମଧ୍ୟ ସେଠାରେ ମୁଁ ରଖିଛି। ଏଠାରେ ରଖିବା ତାପରେ ପଞ୍ଚଦୀପ, ଏକମୁଖୀ ଦୀପ, ପଞ୍ଚମୁଖୀ ଦୀପ, ସପ୍ତମୁଖୀ ଦୀପ ବା ଦଶମୁଖୀ ଦୀପରେ ଆଳତି କରିପାରି ଆଳତି କରିଥିଲି। ମୁଁ ଏଠାରେ ରଖିଛି ପଞ୍ଚମୁଖୀ ଦୀପ, ଆପଣ ଯେକୌଣସି ଦୀପର ବ୍ୟବହାର କରିପାରିବେ। ତାପରେ ଏଠାରେ ଭୋଗ ଲଗେଇ ଦେଇଥିଲି, କଳସଙ୍କ ପାଖରେ ଅଲଗା ଏବଂ ମହାଦେବଙ୍କ ପାଖରେ ଅଲଗା। ଏଇ ଯାହା ସବୁ ଗୋଟା ଫଳ, ସେସବୁ ଗୋଟା ଫଳ ମୁଁ ଗୋଟା ଫଳ ହିଁ ଅର୍ପଣ କରିଥିଲି, ତାହାକୁ ଛଡ଼େଇ ନଥିଲି। ଅମୁଣିଆ ଯାହାକୁ କୁହନ୍ତି, ସେମିତି ଗୋଟା ଗୋଟା ହିଁ ଅର୍ପଣ କରିଥିଲି। ଆଉ ଅଙ୍ଗୁର ସେଠାରୁ ଛଡ଼େଇକି ମହାଦେବଙ୍କ ଲିଙ୍ଗ ଉପରେ ଗୋଟେ ଦୁଇଟା ରଖିଦେଇଥିଲି ଏବଂ ନନ୍ଦୀଙ୍କ ପାଖରେ ହିଁ ରଖିଦେଇଥିଲି। ତାପରେ ଏଠାରେ ରଖିଥିଲି ଗୋଟା ମୁଗ କିଛି, ଗୋଟା ବୁଟ, ସେଓ ଗୋଟେ। ଏସବୁ ଗୋଟା ହିଁ ମୁଁ ଅର୍ପଣ କରିଥାଏ ସବୁବେଳେ। ବେଲପତ୍ରରେ 3 ଥର ପାଣି ବୁଲେଇକି ତାଳି ମାରି ଏବଂ ଜଳରେ ମଧ୍ୟ ବେଲପତ୍ର ଟିକେ ରହିବ, ତାହା ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ଶେଷରେ ଚଣ୍ଡ ବାହାର କରିଦେଇଥିଲି ମହାଦେବଙ୍କର ଯେତେ ସବୁ ଗଣଙ୍କ ନିମନ୍ତେ। ଆଉ ଏଠାରେ ପୂଜା କରିସାରିବା ପରେ ଗୋଟିଏ କପଡ଼ାରେ ଠାକୁରଙ୍କର ମୁହଁରେ ଯେହେତୁ ଅଇଁଠା ଲାଗିଥିବ, ଆମେ ଆଳତି କଲେ, ଭୋଗ ଲଗେଇଲେ, ସେଥିପାଇଁ ମୁଁ ଏଠି କପଡ଼ାରେ ମୁଖକୁ ଟିକେ ପୋଛି ଦେଉଛି। ଏବଂ ଏହା ହେଉଛି ପୂଜାର ଦୃଶ୍ୟ, ପୂଜା ସମୟର ଦୃଶ୍ୟ କିଛିଟା। କହିବା ସମୟରେ କିଛି ଭୁଲ ଭାଲ ହେଇଯାଉଛି, କ୍ଷମା କରିବେ। ପ୍ରଥମ ଥର ପାଇଁ ଯେହେତୁ କହୁଛି, ଭଏସ୍ ଓଭର୍ କରୁଛି, ଯଦି କିଛି ଭୁଲ କହିଦେଇଥାଏ ତାହେଲେ କ୍ଷମା କରିବେ। ଏଠି ମହାଦେବଙ୍କର ମଥାରେ ତ୍ରିପୁଣ୍ଡକ ମଧ୍ୟ ଲଗେଇ ଦେଇଥିଲି ଶ୍ଵେତ ଚନ୍ଦନରେ। ପ୍ରଭୁଙ୍କୁ, ମାଆଙ୍କୁ ଅରଖର ଫୁଲ, ଅରଖ ଫୁଲର ହାର ଗୋଟିଏ, ଅରଖ ଦୁଦୁରା ଫୁଲ, ଦୁଦୁରା ଫଳ। ଏବଂ ଏଠାରେ କିଛି ରଖିଛି ଦେଖନ୍ତୁ, ପଢ଼ିବା ପାଇଁ ପୁସ୍ତକ, ଶ୍ରୀ ଶିବ ଚାଳିଶା, ଆପଦୁଦ୍ଧାର ସ୍ତୋତ୍ର, ଶ୍ରୀ ଶିବ ପୁରାଣ ଏବଂ ପାଞ୍ଜି ମଧ୍ୟ ରଖିଥିଲି। ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ କରିବା ପାଇଁ ପାଞ୍ଜିଟି ମଧ୍ୟ ରଖିଥିଲି। ଏହା ହେଉଛି ପ୍ରଥମ ଦିନର ପ୍ରଥମ ପ୍ରହରର ପୂଜା, ଯାହାକି ସକାଳେ ମୁଁ କରିଥିଲି। ଏଠାରେ ଅଛନ୍ତି ଶ୍ରୀକୃଷ୍ଣଙ୍କର ଫଟୋଟିଏ, ମା ଲକ୍ଷ୍ମୀ, କଳସ ସ୍ଥାପନା ମଧ୍ୟ ହୋଇଥିଲେ, ଶଙ୍ଖ, ହାତୀ ଦୁଇଟି, ପେଚା। ଏଠି ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କର ବାଲ୍ୟ ସ୍ୱରୂପ, ଗୁରୁଣ୍ଡି ଗୋପାଳ, ଗୁରୁଣ୍ଡି ରାଧା। ଏବଂ ଏଠାରେ ମଧ୍ୟ ଅଛନ୍ତି ଶ୍ରୀକୃଷ୍ଣ ଗୋମାତାଙ୍କ ସହିତ ଗୋଟିଏ ଫଟୋ, ଲକ୍ଷ୍ମ ଇଷ୍ଟ ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ମହାଦେବଙ୍କର ଫଟୋ, ମହାଦେବ ଧ୍ୟାନ ମୁଦ୍ରାରେ ଅଛନ୍ତି ଏମିତି ଏକ ଫଟୋ। ଏଠି ମା ସରସ୍ୱତୀ, ମା ମଙ୍ଗଳା, ମା ତାରିଣୀଙ୍କର ଫଟୋ। ସମସ୍ତଙ୍କୁ ବେଲପତ୍ର ଅର୍ପଣ କରିଥିଲି, ତୁଳସୀ ମଧ୍ୟ ଅର୍ପଣ କରିଥିଲି। ଏବଂ ଏଠାରେ ଏହା ମନ୍ଦିରରୁ ଆସିବା ପରେ, ଆଣିବା ପରେ ମହାଦେବଙ୍କର ପ୍ରଥମେ ମୁଁ ପୂଜା କରିଥିଲି ଏବଂ ବିଶେଷ କିଛି ନାହିଁ, କେବଳ ଗୋଟିଏ ଧଳା ଫୁଲ ଦେଇକି ଏମିତି ନର୍ମାଲ ସାଧା ପୂଜା କରିଦେଇଥିଲି। ରାତ୍ରି ସମୟକୁ ଅପେକ୍ଷା କରିଥିଲି। ମହାଶିବରାତ୍ରିରେ ମୁଁ ସଂକ୍ଷିପ୍ତ ଭାବରେ ଏହିପରି ଭାବରେ ପୂଜା କରିଥିଲି। ଯଦି ଆପଣମାନଙ୍କୁ ମୋର ଏହି ପୂଜାଟି ଭଲ ଲାଗିଥାଏ, ତେବେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ରହିଯାଇଥାଏ, କ୍ଷମା କରିବେ। ରହୁଛି। ହର ହର ମହାଦେବ।